ବାବୁ କୁଆଡ଼େ ଯିବା? କୁଆଡ଼େ ଯିବା? ସିଆଡ଼େ କ'ଣ ଅଛି? ପାଣି ପିଇବୁ? ଆଉ ଭାତ ଖାଇବୁ? ହାନା ହାନା ଖାଇବୁ? ମାମୁ କାଇଁ? ଆଉ ଚାବି କାଇଁ? ବାବୁ କେମିତି କାନ୍ଦୁଛି? ଏମିତି କାନ୍ଦୁଛି? ଓହୋ। ଆଉ ବାବୁ କେମିତି ହସୁଛି? କେମିତି ହସୁଛି? ହେଁ? ଓହୋ। ଆଇ କୁତା ବାବୁ? ଆଉ ବୋଉ କୁତା? ମାମା କୁତା? ଆଉ ଇତା କିଏ? ଆବୁ। କିଏ ତା? ଓ